ନମସ୍କାର। ଗାଳ୍ପିକ ବିଚିତ୍ର ବିଶ୍ୱାଳଙ୍କର ଗଳ୍ପ ସଂକଳନ ଅଜଗରରୁ ଗୋଟିଏ କ୍ଷୁଦ୍ର ଗଳ୍ପ ଆଜି ପଢ଼ିବା, ଗୁରୁ ଦକ୍ଷିଣା। ଗୁରୁଙ୍କଠାରୁ ଦୀର୍ଘ 5 ବର୍ଷ କାଳ କବିତା ଶିକ୍ଷା ପାଇବା ପରେ ଶିଷ୍ୟା ଜଣକ କବିତା ଲେଖାରେ ପାରଙ୍ଗମ ହୋଇଯାଇଥିଲେ। ଅତି ଚମତ୍କାର କବିତା ଲେଖିପାରୁଥିଲେ ସେ। ଗୁରୁ ଅତ୍ୟନ୍ତ ପ୍ରସନ୍ନ ଥିଲେ ତାଙ୍କ ଉପରେ। କେବଳ ଶିଷ୍ୟାଙ୍କର ଡେରି ରାତିଆ ଚାଟିଂ ଓ ଫେସବୁକ୍, ହ୍ୱାଟ୍ସଆପ୍କୁ ନେଇ ଗୁରୁ ଟିକିଏ ଚିନ୍ତାରେ ଥିଲେ। କବିତା ବିଦ୍ୟା ସମାପ୍ତ କରି ଶିଷ୍ୟା ଜଣକ ବିଦାୟ ନେବା ବେଳକୁ ଗୁରୁଙ୍କୁ କହିଲେ, "ଗୁରୁଦେବ, କିଛି ବି ଗୁରୁ ଦକ୍ଷିଣା ମାଗନ୍ତୁ। ଆପଣଙ୍କୁ ଗୁରୁ ଦକ୍ଷିଣା ଦେଇପାରିଲେ ମୋ ଜୀବନ ସାର୍ଥକ ହେବ।" ଚମକି ଉଠିଲେ ଗୁରୁଦେବ। ଚମକି ଉଠିଲା ଗୁରୁଦେବଙ୍କର ଆଖି। ତାଙ୍କ ଆଖି ଆଗରେ ଝଲସି ଉଠିଲା ମହାଭାରତ ଯୁଗର ସେ କାହାଣୀ। ସେ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ କହିଲେ, "ତୁମ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି ଦିଅ ମୋତେ।" ଗୁରୁଙ୍କ ଉଦ୍ଦେଶ୍ୟ ଥିଲା ସ୍ପଷ୍ଟ। ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି ମାଗି ଆଣିଲେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଡେରି ରାତିଆ ଚାଟିଂ ବନ୍ଦ ହୋଇଯିବ। ଗୁରୁଙ୍କ ମୁହଁରୁ ବୁଢ଼ା ଆଙ୍ଗୁଠି ଦକ୍ଷିଣା କଥା ଶୁଣି ସାପ ଦେଖିବା ପରି ଚମକି ପଡ଼ିଲା ଶିଷ୍ୟା। ଟିକିଏ ପଛକୁ ଘୁଞ୍ଚି ଯାଇ କହିଲା, "ଗୁରୁଦେବ, ମୁଣ୍ଡ ମାଗିଲେ ବି ଦେଇଦେବି ବିନା ଦ୍ୱିଧାରେ, କିନ୍ତୁ ବୁଢ଼ା ଆଙ୍ଗୁଠି ମାଗନ୍ତୁନି। ସକାଳଠୁ ସଞ୍ଜ ଯାଏ ବୁଢ଼ା ଆଙ୍ଗୁଠିରେ ତ ସବୁ କାମ। ହ୍ୱାଟ୍ସଆପ୍, ଫେସବୁକ୍, ଚାଟିଂ ସବୁ ତ ବୁଢ଼ା ଆଙ୍ଗୁଠିର ଖେଳ। ତାକୁ ଦେଇଦେଲେ ମୁଁ ବଞ୍ଚିବି କେମିତି?" ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଗୁରୁଦେବ।